ବନ୍ଧୁ ପରିଜନ ସାଇ ପଡ଼ିଶାର ଲୋକମାନେ କହୁଥିଲେ ଏତେ ବଡ଼ ହେଲାଣି ଏପର୍ଯ୍ୟନ୍ତ ତାକୁ ଖାଇବା ଶିଖେଇନ, ଘର କାମ ଶିଖେଇନ। ସେ ବାହା ହେଇ ଘର ସଂସାର କେମିତି କରିବ? ଏ କ'ଣ ସତରେ ଶାଶୁଘର ସମ୍ଭାଳି ପାରିବ? ମା କିଛି କହୁନଥାଏ, ବାସ୍ ହସିକି କହୁଥାଏ, ମୋ ଝିଅ ସବୁ କରିପାରିବ। କାନ୍ଧରେ ପଡ଼ିଲେ ବଜାଇ ଶିଖିଯିବ, ଆଉ ବାକି ସବୁ ଆପେ ଆପେ ହୋଇଯିବ। ତାପରେ ବି ସମସ୍ତଙ୍କ କଥା ଶୁଣି ମା କେବେ ବି ଘର କାମ କରିଦେଉନଥିଲା। ଘର ପୋଛା ରୋଷେଇ କିଛି ବି କରିଦେଉନଥିଲା। ହେଲେ ଝିଅଟି ମାଆର ହାତ ଖାଇବା ଖାଇ ଖାଇ ସବୁ ମନକୁ ମନ ଶିଖିଗଲା। ଆଉ ଏମିତି ସମୟ ଆସିଗଲା, ଝିଅଟି ବାହା ହୋଇଗଲା। ଆଉ ଶାଶୁଙ୍କଠୁ ରୋଷେଇ ଶିଖିବ ବୋଲି ଶାଶୁଙ୍କ ପଛରେ ବୁଲି ବୁଲି ଝିଅଟି ବୋର୍ ହୋଇଗଲା। ତାପରେ ନିଜେ ଜାଣିବାର ମୂଲ୍ୟଟା କ'ଣ ଜାଣିପାରିଲା। ତାପରେ ସେଦିନ ଫୋନ୍ କରି ମାଆଙ୍କୁ କହିଲା, ମା ମୁଁ ଖାଇବା ବନାଇବି। ମା କହିଲା, ହଁ ତୁ ସବୁ କରିପାରିବୁ, ଧୈର୍ଯ୍ୟ ଧରି ବାସ୍ କର। ତାପରେ ସେଦିନ ଝିଅଟି ଜାଣିପାରିଲା ମାଆଙ୍କର କାନ୍ଧରେ ପଡ଼ିଲେ ବଜାଇ ଶିଖିବାର ମାନେଟା କ'ଣ। ଝିଅଟି ମାଆଙ୍କ ସବୁ କଥାକୁ ମନରେ ରଖି ଖାଇବା ବନାଇଲା। ଆଉ ଖାଇବା ବହୁତ ଭଲ ବନିଥିଲା। ଆଉ ସମସ୍ତେ ତା ରୋଷେଇର ପ୍ରଶଂସା କରିଥିଲେ। ତାପରେ ସେ ଝିଅ ବୁଝିପାରିଲା ତାର ମାଆଙ୍କ ରୋଷେଇ ତାକୁ ଡାଇରେକ୍ଟ ତ ଶିଖେଇ ନଥିଲେ, ସେ କେମିତି ସବୁ କିଛି ଶିଖିଗଲା। ସେଦିନ ସେ ଗୋଟେ ଜିନିଷ ଜାଣିପାରିଲା, ଶିଖିବାର ମାନେଟା କେବେ ହାତ ଧରି ଶିଖେଇବା ନୁହେଁ, ଶିଖିବାର ମାନେଟା ବିଶ୍ୱାସ ଦେବା। ଆଜି ସେ ଝିଅଟି ସବୁ କାମ କରିପାରୁଛି। ଧନ୍ୟବାଦ ମା। ଜୟ ଜଗନ୍ନାଥ।